ଆଜି ଦେଖିବା ଝୁଣା ଧୂପ କେମିତି ତିଆରି କରୁଛି ତ ଦେଖନ୍ତୁ। ତ ଏବେ ଝୁଣା ଦେଇଦବା। ତ ଇଏ 1 କେଜିର ଫର୍ମୁଲା। ଏବେ ଆମେ ଇଆରା ଦେବା। ମୁଁ ଏବେ ଇଆରା ଦଉଛି। ଏବେ ମୁଁ ଇଆରା ପକଉଛି। ତ ଦେଖନ୍ତୁ ଇଆରା। ଇଆରା ଦେଇଦେଲି। ଏବେ ମିକ୍ସ କରିବି। ତ ପାଣି କରିଦେବା। ତ ଏବେ ପାଣି ଦେବି। ତାପରେ ଏବେ ବର୍ଣ୍ଣିଂ ଦିଆହବ। ମିକ୍ସ କରାହବ ବର୍ଣ୍ଣିଂ ଦେଇକି। ତ ୟାକୁ ଭଲ ଭାବରେ ପୁରା ମିକ୍ସ କରିଦବା ଟିକେ। ପାଣି ଯୋଉ ଦିଆ ହେଇଛି ଆଉ ବର୍ଣ୍ଣିଂ ତାକୁ ବି ମିକ୍ସ କରିବା। ଯୋଉ ବର୍ଣ୍ଣିଂ ଅଛି ତାକୁ ଭଲ ଭାବରେ ମିକ୍ସ କରିଲା ପରେ ତାପରେ ଆରେ ମିଶେଇବା। ବର୍ଣ୍ଣିଂରା ଗୁରେ ରହିଯାଇଛି। ପାଣି ଦେଲା ପରେ ଭଲ ଭାବରେ ମିକ୍ସ କରିବା। ହାତରେ ଏମିତି ଇଏ 1 କେଜିର ଫର୍ମୁଲା କରି। ତ ଆଉ ଟିକେ ପାଣି ଖାଇବ। ଏ ପୁରା ଧଳା ଷ୍ଟିକ ବାହାରିବ ମାନେ ଧଳା କଲରର ପୁରା ହବ। ଦେଖିବା ପାଇଁ ପୁରା ଧଳା ଦେଖାଯିବ ପୁରା। ହ୍ୱାଇଟ ଷ୍ଟିକ ହବ ଝୁଣାର। ଏବେ ମିକ୍ସ ପୁରା ସରିଗଲା। ଏବେ ମେସିନ୍ ଷ୍ଟାର୍ଟ କରିବା।